ଓଡ଼ିଶାରେ କିଭଳି ରହିବ ତୃତୀୟ ଲହରର ପ୍ରଭାବ? ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ, ଏହାରି ଭିତରେ ଆଇଆଇଟି କାନପୁରର ମଡେଲ ଓଡ଼ିଶା ପାଇଁ ଆଣିଛି ଆଶ୍ୱସ୍ତି। ମଡେଲ କହୁଛି ଓଡ଼ିଶାରେ ତୃତୀୟ ଲହରର ପ୍ରଭାବ କମ୍ ରହିବ। କରୋନାର ଯଦି କୌଣସି ନୂଆ ଭାରିଏଣ୍ଟ ନ ଆସେ ତେବେ ଦୈନିକ ସଂକ୍ରମଣ 2000 ମଧ୍ୟରେ ରହିପାରେ। ଓଡ଼ିଶା ଟିକାକରଣରେ ବେଶ ଆଗୁଆ ରହିଥିବାରୁ ତୃତୀୟ ଲହରରେ କରୋନାର ସେତେଟା ପ୍ରଭାବ ଦେଖିବାକୁ ମିଳିବ ନାହିଁ। ରାଜ୍ୟରେ ଏବେ ଯେଉଁ କଟକଣା ରହିଛି ଯଦି ଆସନ୍ତା ମାସରେ ଖୋଲି ଦିଆଯାଏ ତେବେ ଧୀରେ ଧୀରେ ସଂକ୍ରମଣ ବଢ଼ିବ। ଅକ୍ଟୋବର ମଧ୍ୟଭାଗରେ 2000 ପାର କରିପାରେ ସଂକ୍ରମଣ। ଯଦି ନୂଆ ଭାରିଏଣ୍ଟ ଆସେ ତାହେଲେ ସଂକ୍ରମଣ ବହୁତ ବଢ଼ିବାରେ ସମ୍ଭାବନା ସୁନିଶ୍ଚିତ ବୋଲି କହିଛି ଆଇଆଇଟି। ଯଦି ନୂଆ ଭାରିଏଣ୍ଟ ଆସେ ତାହେଲେ ସଂକ୍ରମଣ ଅଧିକ ବଢ଼ିବା ନେଇ ସମ୍ଭାବନା ସୁନିଶ୍ଚିତ ବୋଲି କହିଛି ଆଇଆଇଟି କାନପୁରର ମଡେଲ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ତୃତୀୟ ଲହର ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଅଙ୍ଗନବାଡ଼ି ଏବଂ ଆମର ସମସ୍ତ ଭଉଣୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସିଏସ୍ସିରୁ ଇଏ ଲେବଲ୍ ପର୍ଯ୍ୟନ୍ତ ଏବଂ ସିଏସ୍ସିରେ ଟ୍ରେନିଂ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତୃତୀୟ ଲହର ପାଇଁ ତଦାରଖ କରୁଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତୃତୀୟ ଲହରକୁ ନିୟନ୍ତ୍ରଣ କରିପାରିବୁ ବୋଲି ଆଶା ରଖିଛୁ। ରାଜ୍ୟରେ ତୃତୀୟ ଲହରର ପ୍ରଭାବ ଓ ମଡେଲର ଆକଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। କହିଛନ୍ତି ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳିଆ ନ ହୋଇପାରେ। ଯଦି ଭାଇରସ୍ ରୂପ ବଦଳାଏ ତାହେଲେ ପ୍ରଭାବ ଅଧିକ ରହିବ। ଏଥିପାଇଁ ଆଗୁଆ ଆମକୁ ସତର୍କ ରହିବାକୁ ହେବ। କଟକଣା କୋହଳ ହେଲେ ସଂକ୍ରମଣ ବଢ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯଦି ଏଇ କଟକଣା ଲାଗି ଜାରି ରହେ ତାହେଲେ ସେଇଟା ସେତେ ବେଶୀ ପରିମାଣରେ ବଢ଼ିବ ନାହିଁ। ଯଦି କୌଣସି ପରିମାଣରେ ମାନେ କଥା ହେଉଛି କୋହଳ ହୁଏ ତାହେଲେ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେ 2000 ପହଞ୍ଚିପାରେ। ଯଦି ଏହା ଭିତରେ କୌଣସି ନୂଆ ପ୍ରକାର ଭାଇରସ୍ ସୃଷ୍ଟି ହୁଅନ୍ତି ବା ମ୍ୟୁଟେସନ୍ ହୁଏ ତାହେଲେ ସେଇଟା ଆମେ 5000 ପର୍ଯ୍ୟନ୍ତ ପହଞ୍ଚିପାରିବା। ତାଙ୍କର ପ୍ରେଡିକ୍ସନ୍ ଠିକ୍ ଅଛି, କିନ୍ତୁ ପ୍ରେଡିକ୍ସନ୍କୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯେଉଁଟା ଚାଲୁ ରହିଛି ସର୍ଭେଲାନ୍ସ ହଉ, ଭ୍ୟାକ୍ସିନେସନ୍ ଅଲଗା ଗ୍ରୁପ୍ର ହଉ, ବର୍ତ୍ତମାନ ତ ଆମର ଆଡଲସେଣ୍ଟ ଗ୍ରୁପ୍ର ଆସିନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର୍ ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା, ଏଇଟା ଭଲ ସ୍ୱାଗତଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯେଉଁଟା ଠିକ୍ ହେଇଥିଲା ସେଟା ହେଲେ ଏଇଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। କରୋନାର ପ୍ରଥମ ଲହରରେ ଓଡ଼ିଶାରୁ ଦୈନିକ ସର୍ବାଧିକ 4500 ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଦ୍ୱିତୀୟ ଲହରରେ ରାଜ୍ୟରେ ସର୍ବାଧିକ 12000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମ ଲହରରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ଥିବାବେଳେ ଦ୍ୱିତୀୟ ଲହରରେ ଏହା ଦୈନିକ 60ରୁ ଅଧିକ ହୋଇଛି। ଅର୍ଥାତ୍ ପ୍ରଥମ ଲହର ତୁଳନାରେ ବର୍ତ୍ତମାନର ଲହରରେ ମୃତ୍ୟୁ ସଂଖ୍ୟା 5 ଗୁଣା ଅଧିକ। ତେଣୁ ସରକାର ତୃତୀୟ ଲହର ପୂର୍ବରୁ ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।